ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ଓଡ଼ିଶାର ବିଧାନସଭା ପାଇଁ ପ୍ରାର୍ଥୀ ଡିକ୍ଲାର ସରିଛି। ଯଦି କହିବା ଆନନ୍ଦପୁର ପାଇଁ ଆଲୋକ ସେଠୀଙ୍କୁ ମନୋନୀତ କରିଛି ଭାରତୀୟ ଜନତା ପାର୍ଟି। ଆଗାମୀ ସାଧାରଣ ନିର୍ବାଚନରେ ଆଲୋକ ସେଠୀ ବିଜେପି ପକ୍ଷରୁ ପ୍ରାର୍ଥୀତ୍ୱ କରିବେ ଏଇ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ। ଆମ ସହିତ ଅଛନ୍ତି ଆଲୋକ ସେଠୀ ଅଛନ୍ତି। ଯଦି କହିବା ଘୋଷଣା ହେବା ପରେ ପରେ ତାଙ୍କ ଯେଉଁ ଯଦି କହିବା ଶୁଭେଚ୍ଛୁ ମାନେ ସୁଅ ଛୁଟିଥିଲା ଏବଂ ଶୁଭେଚ୍ଛା ଜଣାଇଛନ୍ତି। ଆମ ପାଖରେ ଅଛନ୍ତି ସେଇ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଲୋକ ସେଠୀ। କ'ଣ କହିବେ ଆଜି ପ୍ରଥମେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଡିକ୍ଲାର କରିଛି ଏବଂ ଆପଣଙ୍କୁ ଆନନ୍ଦପୁର ପାଇଁ ମନୋନୀତ କରିଛନ୍ତି, କ'ଣ? ପ୍ରଥମେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣଙ୍କୁ ମୁଁ ଅନ୍ତରୁ ଧନ୍ୟବାଦ ଜଣାଉଛି, ନମସ୍କାର କରୁଛି। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସାଧାରଣ ସମ୍ପାଦକ ସଂଗଠନର ମାନସ ଭାଇ ଏବଂ ସମସ୍ତ ରାଜ୍ୟ ନେତୃତ୍ୱକୁ ଧନ୍ୟବାଦ ଜଣାଉଛି। ସେମାନେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜେପି ସଂଗଠନ କାର୍ଯ୍ୟକର୍ତ୍ତାଙ୍କର ଆଶା ଉପରେ ବିଶ୍ୱାସ ରଖିକି ଭରସା ରଖିକି ମୋତେ ପୁନର୍ବାର ଏଠୁ ପ୍ରତିଦ୍ୱନ୍ଦ୍ୱିତା କରିବାର ସୁଯୋଗ ଦେଇଛନ୍ତି। ଆନନ୍ଦପୁରର ଲୋକ ମନ ବଳେଇଛନ୍ତି, ଏଥର ବିଜେପିକୁ ଜିତେଇବେ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଲୋକମାନେ ଜାଣିଗଲେଣି ଏଠି ଯେଉଁ 25 ବର୍ଷର ସରକାରଟା ଅଛି ଇଏ ଖାଲି କାଗଜର ବାଘ, ତେଣୁ ଏବେ ତାକୁ ହଟେଇବେ ଏବଂ ବିଜେପିକୁ ଆଣିବେ, ଏ କଥା ଆନନ୍ଦପୁରର ଲୋକ ପୁରା ମନ ସ୍ଥିର କରିଛନ୍ତି। ଆଗାମୀ ଦିନରେ ଯଦି କହିବା ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଏବଂ ବିଜେଡି ତାଙ୍କ ପ୍ରାର୍ଥୀ ଡିକ୍ଲାର କରିନାହାନ୍ତି, ଭାରତୀୟ ଜନତା ପାର୍ଟି ପ୍ରଥମ ପ୍ରାର୍ଥୀ ଡିକ୍ଲାର କରିବା, କ'ଣ ରହିବ 24 ନିର୍ବାଚନରେ ରଣନୀତି ରହିବ? ଯିଏ ଏକ ସିଏ ସବୁବେଳେ ସବୁ କାମରେ ଏକ ରହିବ। ବିଜେପି ବର୍ତ୍ତମାନ ରାଜନୀତି ପରିପ୍ରେକ୍ଷୀରେ ସାରା ବିଶ୍ୱରେ 1 ନମ୍ବର ଦଳ, ସବୁ କାମରେ 1 ନମ୍ବର। ଆମେ MP ଡିକ୍ଲାର କରିଛୁ, ଆଜି ଆମର ଯେଉଁ MLA କ୍ୟାଣ୍ଡିଡେଟ୍ ମାନେ ବି ରାଜ୍ୟ ଡିକ୍ଲାର କଲା, ତେଣୁ ସବୁଥିରେ ପାର୍ଟିର କ୍ଲାରିଟି ଅଛି। ପାର୍ଟି ଡିକ୍ଲାର କରିଛି ଏଇଥିପାଇଁ ଯେ ଲୋକଙ୍କ ପାଖକୁ ସ୍ପଷ୍ଟ ଖବର ଯାଇଛି ଯେ ଭାରତୀୟ ଜନତା ପାର୍ଟି ତା ପ୍ରାର୍ଥୀମାନଙ୍କୁ ଲୋକଙ୍କ ଆଗରେ ରଖିଲା। ଏବେ ଲୋକ ନିଷ୍ପତ୍ତି ନେବେ, ମୋଦିଙ୍କୁ 400 ପାର କରାଇବାର ସଂକଳ୍ପ ଲୋକ ନେଇଛନ୍ତି ଏବଂ ଓଡ଼ିଶାରେ ବିଜେପି ସରକାର ଆଣିବାର ସଂକଳ୍ପ ବି ଲୋକ ନେଇଛନ୍ତି। ତେଣୁ ଏଥର ମୋଦିଜୀଙ୍କୁ ଗ୍ୟାରେଣ୍ଟି ନେଇକି ଆମେ ଯିବୁ ଏବଂ ନିଶ୍ଚିତ ବିଜେପି ସାରା ଭାରତରେ 400 ପାର MP ନେବ ଏବଂ ଓଡ଼ିଶାରେ ବିଜେପିର ସରକାର ହେବ। ନିହାତି ଭାବରେ ଯାହା ଶୁଣୁଥିଲେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ ରାଜ୍ୟରେ ଏବଂ ଉଭୟ କେନ୍ଦ୍ରରେ ସରକାର କରିବ ବୋଲି ଯିଏ ରହିଛନ୍ତି ବିଜେପିର ପ୍ରାର୍ଥୀ ଆଲୋକ ସେଠୀ ସିଧାସଳଖ ଦୃଢ଼ୋକ୍ତି ଦେଇଛନ୍ତି ଏବଂ ଆଶା ରଖିବା ଯେଉଁ ରହିଛି ନିର୍ବାଚନ ଏବଂ ନିର୍ବାଚନ ପରେ ପରେ ଯେଉଁ ଜୁନ୍ 4 ଫଳାଫଳ ବାହାରିବ କ'ଣ ରହୁଛି ଫଳାଫଳ। ଆନନ୍ଦପୁରରୁ ସତୀଶ ସାହୁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।